गुड मॉर्निंग समस्त को आशा करे आपन मान समस्ते भल रहिबे मो भी भल रहछि बा हम समस्ते पिला छिने समस्ते में भल अछि वर्तमान सकाळ 8:15 लानी आ हमर ब्रेकफास्ट तैयारी होछि आज पूरी तैयारी करछु आ संबर करिको लंच रे भी कोन तैयार हेबा हम माने को आपन मान को कहिबी आ प्रभु गोटे सुंदर दिन देखै छथि परिवेश की सुंदर निर्मल परिवेश होइछि सकाळ परिवेश जोटा कि ताकर विविध दशक समय मैंने विनष्ट हो ना आ प्रभु अनुग्रह आमको बचे पुणी गोटे सुंदर सकाल देखा दे धन्यवाद हो जो डिवाइन पावर अच्छी से डिवाइन पावर आम समस्त को कंट्रोल कर भी उठु उठु टे डेरी होगा 7:30 आज होगा आम मामी बेचारी सब उठ सब कर सारा रंधार रोसईवास आरी फुरी सब तैयारी कर सारा सब से करी चाहा रखी आलू सीझे भात भी करदे भात भी होगला आंबार टे हम आम हलदी सरी जाइए हलदी आसे सांबर करूँ एमती सब कथा आपण मानक भल लगे आपचित गोटे लाइक देवे आ सब्सक्राइब तो कहूँ करवाई जो मैंने नुआ अच्छा चैनल मैंने सब्सक्राइब करदे गोटे गोटे कमेंट देते कमेंट दे भल लगे कहीं भी कमेंट दौना भारे दुख लगुच आ रिक्वेस्ट करछि गोटे गोटे कमेंट और लाइक सब्सक्राइब करदे समस्त को भल रखत ईश्वर आमर टे सकार भ्यूटा टे देखि दिंतु ये सकार भ्यू हूँ ये भाव में खराटिया सुंदर सकाल निर्मल सकाल ठीक अच्छे तेज ब्रेकफास्ट सरपुर आपसे हेलो हाँ आउ थे कह ची आम ब्रेकफास्ट पूरी मानी करी आीरी थी आज मंडा पिठा ये मामी माँ कर सुजी मंडा ठीक अच्छे मुझे खाई सारापुर मुझे मान संगे कथा होती आड़ा पी थी देख काढ़ा टे कर काढ़ा पीले बहुत भल लगे सका गोटे आयुष काढ़ा मिलूँ मुझे बहुत करूली तापर जो मिलला आम घर भड़ारे जो अच्छा गीताली सौरभ सैम सी मत रेफर करते मैंने कहले भी बिक्री करुच्ची काढ़ा कि बहुत बढ़िया एत बढ़िया टेस्ट भी एत काढ़ा एत बढ़िया टेस्ट आपे खाली संदब लुण आ जो ये पकेबे लेंबू टे पकेबे बहुत टेस्ट जहाँ को इच्छा भी नकपटा हाब बहुत टेस्ट आ बहुत भल भी संदब लुण तो देहपाई बहुत भल आंबू भी भल बहुत कागिज लेंबू जोटा कि वेट लस तो बहुत भल आ गरम गरम काढ़ा सहित ये आहरी वेट लस कर बहुत भल लगे कोरोना पाई तो काढ़ा बहुत स्पेशल तो से आपण मानक कह काढ़ा पिंतु सुस्थ रुंतु मोदी जी कथा को पालन करतु बर्तमान लंच सर आमर सुजी आलू नहीं मिसेदी
ସୁଜି ଫୁଲିଯିବ ହାତରେ ଉତ୍ତାପନ ବି କରିପାରିବେ ୟାକୁ 10 ମିନିଟ୍ ରଖିଦେବେ ପଡ଼େଇ ସୁଜିଟା ଖୋଲିବ ଭଲରେ ପଡ଼ିବ ଯେମିତି ଲମ୍ପସ୍ କିଛି ରହିବନି ଯେମିତି ଲମ୍ପସ୍ ରହିବନି ସେଥିପାଇଁ ବାଟରଟା ପୁରା ଏଇ କନ୍ସିଷ୍ଟେନ୍ସି ରହିବ ଟିକେ ଠିକ୍ ହେଇଗଲା ନା ଟିକେ ପାଣି ଯେତେ ଯଦି ଠିକ୍ ଲାଗିବ ଆପଣମାନଙ୍କୁ ଟିକେ ପାଣି ଦେଉଥିବେ ସେ ସୁଜିଟା ସବୁ ଅବଜର୍ଭ କରିନିଏ ନା ପାଣିଟା ସେଥିପାଇଁ ୟାକୁ ମୁଁ ମାଇକ୍ରୋ ଓଭନ୍ ଡିସ୍ରେ କଲି ଛୋଟ ଛୋଟ ତାତି ଅଛି ସେଇ ଗିନା ସେଇ ଗିନାରେ କରିବି ରଖି ଦଉଛି ମୁଁ ତା ଭିତରେ ଟିକେ ଚିଲି ଫ୍ଲେକ୍ସ ମଧ୍ୟ ଆପଣମାନେ ଇଡ୍ଲିଟା ଟିକେ ଟେଷ୍ଟି ଲାଗିବ ବୋଲି ବହୁତ ମାନେ ମସଲା ଆଇଟମ୍ ବହୁତ ବଢିଆ ଟେଷ୍ଟ ଜିରା ପାଉଡର ଟିକେ ପଡ଼ିବ ବାଟରଟା ଫୁଲିବ ତ ଠିକ ଅଛି ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ ମୁଁ ଇଡ୍ଲି ତିଆରି ହେଇଯାଇଛି ମାଇକ୍ରୋ ଓଭନ୍ରେ କରିଛି ଇଡ୍ଲି ଆଉ ମସଲା ଇଡ୍ଲି ଦେଖନ୍ତୁ ଆପଣମାନେ ଭଲ ଲାଗିବ ଦେଖାଯାଉଛି କି ନାହିଁ ଭଲ ଟିକେ ଦେଖନ୍ତୁ ମାଇକ୍ରୋ ଓଭନ୍ ଡିସ୍ରେ କରିଦେଇଛି ଇଡ୍ଲି ବହୁତ ଭଲ ଲାଗେ ଖାଇବା ପାଇଁ ଠିକ୍ ଅଛି ମୁଁ ସବୁ ତଳକୁ ଯାଏ ପୁଣି କଥା ହେବି ক
ବର୍ତ୍ତମାନ ହେଉଛି ଇଭିନିଂ, ସମୟ ହେଇଗଲାଣି 7:20 କୋଡ଼ିଏ ମିନିଟ୍ 6:40। ଆଉ ବର୍ତ୍ତମାନ ଆମର ଫ୍ୟାମିଲି ପ୍ରେୟାର ଟାଇମ୍, ଆଉ ଫ୍ୟାମିଲି ପ୍ରେୟାର ଆଜି ହେଉଛି ସୋମବାର। ଯାତ୍ରା ପୁସ୍ତକ 35:20-35 ଆଜି ଅଛି। ମୁଁ ଟିକେ ବାଇବଲ୍ ଟିକେ ପଢ଼ି ଦେଉଛି, ଗୋଟେ ଗୀତ ଟିକେ ଗାଇବି, ବାଇବଲ୍ ପଢ଼ିବି ଆଉ ଗୀତ ଟିକେ ଗାଇବି। ଆପଣମାନେ ଶୁଣନ୍ତୁ, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଏଇ ବ୍ଲଗିଂଟା ହେଉଛି ଏତିକି, ମାନେ ଯୀଶୁ ବାପାଙ୍କର କଥା ମୁଁ କହିବି ଆଉ ମୁଁ ଗୀତ ଟିକେ ଗାଇବି, ଆଉ ପ୍ରଭୁଙ୍କ କଥା ନ କହିଲେ ମୋତେ ଭଲ ଲାଗିବନି, ସେଥିପାଇଁ ମୁଁ କହୁଛି। ଅନନ୍ତର ଇସ୍ରାଏଲର ସନ୍ତାନଗଣଙ୍କ ସମସ୍ତ ମଣ୍ଡଳୀ ମୂଷାଙ୍କ ସମ୍ମୁଖରୁ ପ୍ରସ୍ଥାନ କଲେ। ପୁଣି ଯାହାର ମନ ଯାହାକୁ ପ୍ରବର୍ତ୍ତାଇଲା ଓ ଯାହାର ଆତ୍ମା ଯାହାକୁ ଉତ୍ସୁକ କଲା, ସେମାନେ ସମାଗମ ତମ୍ବୁ ନିମନ୍ତେ ଓ ତତ୍ସମ୍ପତ୍ତୀୟ ସମସ୍ତ କାର୍ଯ୍ୟର ପବିତ୍ର ବସ୍ତ୍ର ନିମନ୍ତେ ସଦାପ୍ରଭୁଙ୍କର ଉପହାର ଆଣିଲେ। ଏଇଟା ହେଉଛି ପୁରାତନ ଯୁଗର କଥା। ପୁଣି ପୁରୁଷ ଓ ସ୍ତ୍ରୀ ଯେତେ ଲୋକ ସ୍ୱଚ୍ଛାଭିମନା ଥିଲେ, ସେଇ ସମସ୍ତେ ଆସି ଉରମଣି ଓ କୁଣ୍ଡଳ ଓ ଅଙ୍ଗୁରୀୟ ହାର ପ୍ରସ୍ତୁତି ସ୍ୱର୍ଣ୍ଣ ଅଳଙ୍କାର ସବୁ ଆଣିଲେ। ପ୍ରତ୍ୟେକ ଜଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱର୍ଣ୍ଣର ଉପହାର ଉତ୍ସର୍ଗ କଲେ। ପୁଣି ଯେଉଁମାନଙ୍କ ନିକଟରେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ଶୁଭ୍ର କ୍ଷମସୂତ୍ର ଓ ଛାଗଲୋମ ରକ୍ତିକୃତ ମେଷ ଚର୍ମ ଓ ଶିଶୁକ ଚର୍ମ ଥିଲା, ସେମାନେ ପ୍ରତ୍ୟେକ ତାହା ଆଣିଲେ। ତାପରେ ଆଉ ଗୋଟେ କଥା ମୁଁ ପ୍ରାର୍ଥନା ଇଏ ପଢ଼ୁଛି ଟିକେ। ପ୍ରଭୁ, ତୁମ ସେବାରେ ବ୍ୟବହାର କରିବାକୁ ଆମକୁ ବିଭିନ୍ନ ଦକ୍ଷତା ଦେଇଥିବାରୁ ଧନ୍ୟବାଦ। ମୋର ପ୍ରତିଟି କାର୍ଯ୍ୟ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଦାନ, ସେବା କାର୍ଯ୍ୟରେ ଥିବା ପ୍ରତି କୁବନ୍ଧକକୁ ଜୟ କରୁଥିବା ପାଇଁ ପ୍ରାର୍ଥନା କରୁ। ଦେଖନ୍ତୁ କ'ଣ ଇଏ ହେଉଛି ନା, ମୋର ପ୍ରତିଟି କାର୍ଯ୍ୟ ଈଶ୍ୱରଙ୍କର ଦାନ, ମୋର ପ୍ରତିଟି କାର୍ଯ୍ୟ କ'ଣ ନା ଈଶ୍ୱରଙ୍କ ଦାନ। ପ୍ରଭୁ, ତୁମ ସେବାରେ ବ୍ୟବହାର କରୁଥିବା ଆମକୁ ଦକ୍ଷତା ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯାହା ବି ଆମେ କରୁଛୁ ପ୍ରଭୁଙ୍କର ଈଶ୍ୱରଙ୍କର ଦକ୍ଷତା। ଆମେ ଗୀତ ଗାଉଛୁ, ଆମକୁ ଯଦି କାହାକୁ ଦେଇଛନ୍ତି ପ୍ରଚାର କରିବା ପାଇଁ, ଯାହାକୁ କାହାକୁ ଦୟା କରିବାକୁ ଦେଇଛନ୍ତି, କାହାକୁ ଶିକ୍ଷା ଦେବାକୁ ଦେଇଛନ୍ତି, ଯାହାକୁ ଯେଉଁ ଦାନ ଦିଆଯାଇଛି ସେଗୁଡ଼ିକ ଈଶ୍ୱରଙ୍କର ଗୋଟେ ଗୋଟେ ସୁନ୍ଦର ଦାନ ଦେଇଛନ୍ତି ଆମକୁ। ଆଉ ସେଇ ଦାନକୁ ଆମେ ନେଇକି ଯେମିତି ଈଶ୍ୱରଙ୍କ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିବା, ଅନ୍ୟମାନଙ୍କ ପାଇଁ ସାହାଯ୍ୟ କରିବା, ଏଇଟା ହେଉଛି ମହତ୍ କର୍ତ୍ତବ୍ୟ। ସେବା କାର୍ଯ୍ୟରେ ଥିବା ପ୍ରତିବନ୍ଧକକୁ ଜୟ କରିବା ମଧ୍ୟ ଗୋଟିଏ କଥା। ପ୍ରାର୍ଥନା ଆମେ କରିବା ଯେ ସେବା କାର୍ଯ୍ୟ ରହିକି ଯେଉଁ ବହୁତ ଅବଷ୍ଟ୍ରକଲ୍ ଆସୁଛି ସେଗୁଡ଼ିକୁ କେମିତି ଭିକ୍ଟ୍ରି ପାଇବା, ସେଇଟା ମଧ୍ୟ ପାଇଁ ପ୍ରାର୍ଥନା କରେ। ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମି ରକ୍ତ ତାଙ୍କ ରକ୍ତି ଧୂତ ଯୀଶୁଙ୍କ ରକ୍ତରେ ଆମେ ସବୁ ଏକ ସାଧୁଙ୍କ ସହିତ
जिसुका मूल रतरे आमे सब मिस गोटे पलर एक ही विश्वास एक परिवार जिसु ही पालक आमर हालेलुया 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 जिसु ही पालक आमर एक शरीर आमे संयुक्त ख्रीष्ट प्रभु आम मौसक एक शरीर आमे संयुक्त ख्रीष्ट प्रभु आम मौसक ଏଇଟା ଆମର ଗୀର୍ଜାର ଗୀତ। ଠିକ୍ ଅଛି, ମୁଁ ଆଉ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।